ମାଉସୀ ଏଇଠି ବସିଛ ନା? ମୁଁ କେତେ ଖୋଜିଲିଣି ଘର ଭିତରେ। ହଁ ଏଇଠି ବା ବସିଛି। କାହା ଖୋଜୁଥିଲୁ କି? ମାଉସୀ ପୁଅ ନାହିଁ କି ଘରେ? ଦୋକାନ ପୂଜା ତ କାର୍ଡ ଦେବା ପାଇଁ ଆସିଥିଲି। ଏ କାର୍ଡଟା ନିଅ। ଆମର କେତେ ପଇସା ବାକି ଯାଇଛି କି? ପୁଅ କଣ ଦେଇନି କି ପଇସା? ଓ ମାଉସୀ ମୁଁ ଖାତା ଦେଖେରୁ ତୁମର କେତେ ପଇସା ବାକି ଅଛି। ମାଉସୀ ତୁମର 11,378 ଟଙ୍କା ଅଛି। କଣ ଏତେ ପଇସା ବାକି ଅଛି? ପୁଅ କଣ ଦେଇନି ପଇସା? ମାଉସୀ 4-5 ମାସ ହେଲାଣି ତ ବାକି ପଇସା ଅଛି। ଆଉ ସଉଦା ପତ୍ର ତ କିଛି ନଉନ, ଦୋକାନକୁ ବି କି ଯାଉନ। ଆଉ ମୁଁ ବାଧ୍ୟ ହେଇକି ଯେହେତୁ ଦୋକାନ ପୂଜା ମୁଁ ଆସିଲି। ହଉ ବାବା, ମୁଁ ତ ଜାଣିନି। ପୁଅ କତିକି ଫୋନ କରେ, ସେ ତୋ କତିକି ପଇସା ପଠେଇଦବ। ମାଉସୀ 4-5 ମାସ ହେଲା ତ ଦୋକାନକୁ ଯାଉନ। ଆଉ ତୁମେ ସଉଦା ପତ୍ର କେମିତି କଣ ଖାଉଛ, ଚଳୁଛ କେମିତି କଣ? ଓ ବାହାରୁ ଗଲା ପରେ ଆମ ବୋଉ ମୋବାଇଲରେ କଣ କରିଦଉଛି, ଗାଡି ଆସିକି ଘରେ ସବୁ ସଉଦା ଦେଇଯାଉଛି। ମାଉସୀ 5 ମାସ ହେଲାଣି ବାକି ରଖିଛ, ତୁମେ ଅନଲାଇନରୁ ମଗେଇଦେଲ। ତୁମର ଯେତେବେଳେ ସୁବିଧା ଅସୁବିଧାରେ ମୁଁ ଠିଆ ହେଇଥିଲି, ମୁଁ ବାକି ଦେଇଥିଲି। ଆଉ ବର୍ତ୍ତମାନ ଅନଲାଇନ କଣ ତୁମ ବାକି ଦବ? ସିଏ କଣ ତୁମ ସୁବିଧା ଅସୁବିଧାରେ ଠିଆ ହବ? ମାଉସୀ 10 ବର୍ଷ ତୁମକୁ ମୁଁ ବାକି ଦେଲି। 5 ମାସ ହେଲା ତୁମେ ବାକି ପକେଇକି ନଗଦ ଅନଲାଇନରୁ ଖାଇଲ। ନିଜେ ଚିନ୍ତା କର, ଗୋଟେ ଗାଁ ପରେ ଗୋଟେ ଗାଁ ଆମ ଘର। ଦିନ ରାତି 24 ଘଣ୍ଟା ମୋତେ ଏଇଠି ଦେଖୁଛ। ସବୁବେଳେ ଚିନ୍ତା କର, ମୁଁ ତୁମ ପାଖରେ ଠିଆ ହେମି। ଅନଲାଇନ କଣ ଆସି ତୁମ ପାଖରେ ଠିଆ ହବ? ଦେଖ ବାବା, ମୋ ହାତରେ କିଛି ନାହିଁ। ପୁଅ ବାହାରୁ ଗଲା ପରେ ବୋଉ ତାର ସବୁ ବୁଝାବୁଝି କରୁଛି। ମୋ ଯୁଗ ଅଛି ନା ବାବା, ଏବେ ବୋହୂ ମାନଙ୍କ ଯୁଗ। ବୋଉ ତାର ସବୁ ଜିନିଷ ମୋବାଇଲରେ ମଗେଇ ଦଉଛି, ଶାଢୀ ଫାଡି ସବୁ ମଗେଇ ଦଉଛି। ମାଉସୀ ତୁମ କଥା ତ ତୁମେ କହିଲ, ଆଉ ଠିକ କଥା କହିଛ। ଯେହେତୁ ତୁମର 2 ଜଣ ଅଛନ୍ତି, ବୋଉ ଆଉ ତୁମେ, ଆଉ ତୁମର ପୁରୁଷ ଲୋକ କେହି ନାହାନ୍ତି। ଆଉ ଯୁଗ ଆସିକି ପହଞ୍ଚିଲାଣି ସେଇଆ, ସମସ୍ତେ ଅନଲାଇନ ଆଡ଼ିକି ପଳେଇଲେଣି। ଥରେ ଚିନ୍ତା କରୁନାହାନ୍ତି, ଆମ ଭଳିଆ ଗୋଟେ ଛୋଟିଆ ଦୋକାନୀ କଥା ଭାବୁନାହାନ୍ତି। ଆମେ କେତେ କଷ୍ଟରେ ବର୍ତ୍ତମାନ ଅଛୁ। ଆଉ ମାଉସୀ ବର୍ତ୍ତମାନ ଘରର ମାଲିକ ଯେତିକି ଚାର୍ଜ କଲେଣି ମାସକୁ, ଆମେ ସେତିକି ଭଡ଼ା ଦେଇପାରୁନୁ। ଆଉ ଇଲେକ୍ଟ୍ରିକ୍ ବିଲ୍ ଅଛି। ଆମ ଛୁଆ ପିଲା ଫେରେ ପାଠଶାଠ ପଢ଼ିବେ କେମିତି କଣ? ଆମେ ଚଳିମୁ କେମିତି? ବର୍ତ୍ତମାନ ତ ସବୁ ଅନଲାଇନ ଆଡ଼ିକି ସବୁ ପଳେଇଲେ। ଟିକେ ଭାବିବା ଦରକାର, ସେ ଅନଲାଇନ କଣ ଆମ ପିଠରେ ପଡ଼ିବ? ଆମ କଥା ବୁଝିବ? ଦିନ ଆସିବ ମାଉସୀ, ଏମିତି ପରିସ୍ଥିତି ହବ, ଅନଲାଇନ ସବୁ ମୁହାଁ ହେଇଯିବେ। ଆମ ଦୋକାନୀ ମାନେ ସବୁ ଘରେ ବସିବୁ, ଲାଷ୍ଟକୁ କାମଧନ୍ଦା କରିବା। ଅନଲାଇନ ଏମିତି ହେଲା, ଲୋକମାନଙ୍କୁ କୁଢ଼ିଆ କରିଦେଲା। ଘରେ ବସିଲେ ମୋବାଇଲରେ ଅର୍ଡ଼ର କରିଦେଲେ, ଖାଇବା ପାଖରୁ ସବୁ ଜିନିଷ ଆସିକି ପହଞ୍ଚିଗଲା। ଅଲଗା ଦୋକାନୀ ମାନଙ୍କ କଥା ଟିକେ ସବୁବେଳେ ଚିନ୍ତା କର। ଆଉ ଅନଲାଇନ ଯୁଗ ତ ହେଇଗଲା। ଆଉ ପୁଅକୁ ଟିକେ କୁହ, ପଇସା ଟିକେ ବ୍ୟବସ୍ଥା କରିବ, ଦୋକାନ ପୂଜା ଆସୁଛି। ଆଉ ପଇସାଟା ପାଇଗଲେ ଗଲା, ଆଉ କିଛି କହିବାର ଆଉ କିଛି ନାହିଁ ମୋର। ଆଉ ଯାଉଛି ମାଉସୀ ମୁଁ। ହଉ ବାବା ଯା, ପୁଅକୁ କହିବି ପଇସା ପଠେଇଦବ। ଅନଲାଇନ ପାଇଁ ଆମମାନଙ୍କ ବେପାର ବୁଡ଼ିଗଲା। ହଉ ମାଉସୀ ମୁଁ ଯାଉଛି।